ସମସ୍ତେ ଗ୍ରୀନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ମୋ ନାଁ ସାଧ ମୁଣ୍ଡା, ଆପଣ ଦେଖୁଛନ୍ତି କେଉଁଝର ଚାଷୀ ଓଡ଼ିଶା। ଓ ଦେଖୁଥିଲେ ଯେହେତୁ ଆପଣମାନେ ଯେହେତୁ ଦେଖୁଥିଲେ କ'ଣ ନା ପୋଟଳ ପାଚିବାର ଦେଖିଛନ୍ତି ଆପଣ। ଏଗୁଡ଼ା କାହିଁକି ପାଚିଛି ଆପଣ ଜାଣିଥିବେ କି ଜାଣିନଥିବେ, ମୁଁ ଏଠି କହିଦେଉଛି। ଯେହେତୁ ଆମର ହେଉଛି ଏଇ ଆନନ୍ଦପୁର ଏରିଆରେ ଯେତିକି ବି ଚାଷୀମାନେ ଯେତିକି ବି ଅଛନ୍ତି ଆମର, କମସେ କମ ଆମର ଏପଟ କାହିଁକିନା ଆମର ତାପମାତ୍ରା ଅଧିକ ବଢ଼ିଥାଏ, ଆଉ ସେଥିଲାଗି ଆମର ଏଠି ପାଚିଯାଉଛି। ଆଉ ଯେତିକି ପାଚିଛି ବର୍ତ୍ତମାନ ଦେଖିଲେ ଆପଣମାନେ ଯେତିକି, କମସେ କମ ଆରାହାରି 10-15 କିଲୋ ହେବ, କମସେ କମ ଗୋଟେ ସପ୍ତାହରେ ଏତିକି ପାଚୁଛି। ତାମାନେ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ରେଟ୍ ତ ବହୁତ ଭଲ ରେଟ୍ ବି ଅଛି, ଆଉ ସେ ରେଟ୍ରେ ପାଣି ମଡ଼େଇଲେ ବି ପାଣି ମଡ଼େଇଲେ କାହିଁକିନା ତ ଅଧିକରୁ ଅଧିକ ଖରା ହେଲା ମାନେ ନିହାତି ବାମ୍ଫ ବାଜିକି ନିହାତି ମାନେ ଫଳ ପାଚି ଯାଇଥାଏ। ଆଉ ଯେହେତୁ ତଥାପି ଆପଣ ଚେଷ୍ଟା କରିବେ ଯେତିକି ବି ଆମର ମାନେ ଦେବା ପାଇଁ, ଯେହେତୁ ଯେତିକି ପାଣି ଦେବା ଡେଲି ନିହାତି ପାଣି ଦେଉଥିବେ, ନିହାତି ଚେଷ୍ଟା କରିବେ ପାଣି ଦେଉଥିବେ। ଆଉ ଭାଇମାନେ ବି କମେଣ୍ଟ କରିଥିଲେ ଯେହେତୁ ଭାଇ ଏଗୁଡ଼ା ସବୁ ଫାଲତୁ କଥା ଆପଣ ଯାହା କହୁଛନ୍ତି ଫାଲତୁ କଥା, ମୁଁ ଫାଲତୁ କଥା କୁହେ ନା, ମୁଁ ହେଲା ଆଦିବାସୀ ପିଲା ଭାଇ, ଆଉ ଆଦିବାସୀ ଚାଷୀ ଆମେ କେବେ ମିଛ କହୁନା ଭାଇ। ଆଉ ସାରା ଓଡ଼ିଶାରେ ଦେଖୁଛନ୍ତି ଯେହେତୁ ଯେତିକି ପନିପରିବା ମୋର ଚାଷ ଯେହେତୁ ଆମ ଗ୍ରୀନ ପରିବାରକୁ ସାରା ଓଡ଼ିଶାରେ ଦେଖୁଥିବେ ନିହାତି ଦେଖୁଛନ୍ତି। ଆଉ ମାନେ କମସେ କମ 3 ବର୍ଷ ଏଠାରେ ଖଟିନି, ଏଇ ଚାଷରେ ଖଟିନି, କମସେ କମ 5 ବର୍ଷ ଭଳିଆ ଖଟିନି, ଆଉ ତାର କିଛି ରୋଗ ବାଗ କିଛି ଧରିପାରିନି। ଆଉ ଗୋଟେ କମେଣ୍ଟ ଆସିଥିଲା, ସେ କମେଣ୍ଟ ମୁଁ ଆପଣମାନଙ୍କୁ କହୁଛି, ଯେହେତୁ କହିଲେ ଶୁଦ୍ଧ ଏଇଟା ଫାଲତୁ କଥା କହୁଛୁ, ଭାଇ ଏଗୁଡ଼ା ମିଛ କଥା ମୋତେ କହୁଛନ୍ତି, ଏଇଟା ଯେଉଁ ଯେତିକି ମୁଁ ମିଛ ଏଇଗୁଡ଼ା ଚାଷ କରୁଛି ଦେଖିପାରୁଥିବି, ଏଗୁଡ଼ା ସବୁ ଯେତିକି ମିଛ 5 ବର୍ଷ ହେଲାଣି ମୁଁ ଭିଡ଼ିଓ ପକାଉଛି, ଏଇ ୟୁଟ୍ୟୁବରେ କାମ କରୁଛି 5 ବର୍ଷ ହେଲାଣି, ଆଉ ଆପଣଙ୍କୁ ମିଛ ଲାଗୁଛି। ତ ଏହା ହେଲା କଥା ଭାଇ। ଆଉ ଯେହେତୁ ଆପଣମାନେ ଯଦି ନୂଆ ଆସିଥାନ୍ତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କିଛି ବି ଜାଣିପାରିବେ, ଯେହେତୁ ଯେହେତୁ ଆମର ଯେଉଁ ଖରା ଅଧିକ ହେବା ଦ୍ୱାରା ଏସବୁ ହେଉଛି ଏମିତି କାମ। ତ ଚାଲ ଇଏ କମସେ କମ୍ ହେବ 7-8 କିଲୋ ଭିତରେ ହେବ, ଯେତିକି ଇଏ ଦେଖାଇଦେଲି ଆପଣଙ୍କୁ, ତ 7-8 କିଲୋ ଭିତରେ ହେବ ପ୍ରାୟତଃ, 15 କିଲୋ ହେବ ନାହିଁ, 7-8 କିଲୋ ଭିତରେ ହେବ। ଆଉ କାହିଁକିନା ଗୋଟେ ସପ୍ତାହରେ ଇଏ ଯେତିକି ହେଉଛି, ଗୋଟେ ସପ୍ତାହରେ ଏଗୁଡ଼ା ପାଚିଯାଉଛି। ଆଉ ପାଚିବାର କାରଣ ଦେଖିପାରୁଥିବେ ଏଇ ତା ମୁଣ୍ଡି ଆଡ଼ୁ, ତା ଫୁଲ ଯେଉଁ ସାଇଡ଼୍ରୁ ପାଚୁଛି ଦେଖିପାରୁଥିବେ ଏଇଟା, ତ ଏଇ ମୁଣ୍ଡି ସାଇଡ଼୍ରୁ ନିହାତି ଆଗେ ପାଚିଯାଉଛି। ତ ଏଠି ଏଠାରେ କ'ଣ ରୋଗ ଅଛି ନା ଭୋଗ ଅଛି ଭାଇ, କୌଣସି ପୋକ ନାହିଁ। ଆଉ କହିଲେ ମୋତେ କହିଲେ ପୋକ କମେଟି ବି ଏମିତି ଆସିଛି, ଯେହେତୁ ପୋକ କିଛି ଲାଗୁଥିବେ ଦେଖିବେ, କୌଣସି ପୋକ ନାହିଁ ଭାଇ, ଏଠି 24 ଘଣ୍ଟା ମୁଁ ରହୁଛି, ଏ ପୋଟଳ ବାଡ଼ରେ କମସେ କମ୍ ମୁଁ 24 ଘଣ୍ଟା ରହୁଛି, ତଥାପି କୌଣସି ପୋକ ବି ଧରିପାରୁନି 5 ବର୍ଷ ହେଲାନି। ଆଉ ଆପଣ କହୁଛନ୍ତି ଯେହେତୁ ଏଇଟା ଫାଲତୁ କଥାଟା ଜମା ମାନେ ବେକାରିଆ ଲୋକ ଏମିତି କିଛି ମାନେ ପ୍ରଶ୍ନ ଆସିଛି ନିହାତି, ତ ଆପଣ ସବୁ ବେକାରିଆ କଥା କହୁଛନ୍ତି ବୋଲିଆ, ମୁଁ ସବୁ ବେକାରିଆ କଥା କହୁଛି ଆପଣଙ୍କୁ, 5 ବର୍ଷ ହେଲା ଖଟୁଛି ମିଛ କହିବ କ'ଣ ଖଟୁଛି ଆପଣଙ୍କୁ, ନା ମୁଁ ଚାଷ କରିନି, ଇଏ ହେଲା କଥା ଭାଇ। ଚାଲ ଆଉ ବହୁତ ଜୋରେ ପାଚିବାର ମାନେ ମନ ଦୁଃଖ କ'ଣ କି, ବର୍ତ୍ତମାନ ଯେତିକି ରେଟ୍ ଆମେ ଏଇ ଯେତିକି ପାଚିଛି ବର୍ତ୍ତମାନ, ଯଦି ଏଇ ରେଟ୍ରେ ଆମେ ଯେଉଁ ରେଟ୍ ବର୍ତ୍ତମାନ ଅଛି, ଆଉ କୌଣସି ଦିନରେ ଏଇ ରେଟ୍ ପାଇପାରିବାନି, ତ ସେଥିଲାଗି ନିହାତି ଚେଷ୍ଟା ଚଲେଇଛି ମୁଁ ତାର ରୋଗ ଧରିବା ପାଇଁ। କିଛି ରୋଗ ଭୋଗ ନାହିଁ, କୌଣସି ପୋକ ବି ନାହିଁ ଭାଇ, ଗଈ କମସେ କମ୍ ପଟାଳ ବି ମୁଁ ଦେଖେଇବି ଆପଣମାନଙ୍କୁ, କୌଣସି ପୋକ ବି ନାହିଁ, କୌଣସି ମାଛି ନାହିଁ, କୌଣସି ଗୁଣ୍ଡି ପୋକ ବି ନାହିଁ, ମଧ୍ୟ ଏଇଟା ପାଚୁଛି ଏଇଭଳିଆ ହେଇକି ପାଚୁଛି ସମୟ, ତଥାପି ଆପଣମାନଙ୍କୁ ମାନେ ଭରସା ପାଉନି, ଯେହେତୁ ଭାଇ କୁଆଡ଼େ ମିଛ କହିଦେଉଛୁ, କ'ଣ ମୋର ନେଇଯିବ କି, ମୁଁ ଯେତିକି ଚାଷ କରୁଛି ଆପଣ ନେଇଯିବେ କି, ଯେତିକି ବି ଇନକମ୍ କରିବି ଆପଣ ନେଇଯିବେ କି, ଆଉ ମିଛ କହିକି ମୁଁ ଆପଣଙ୍କ ପାଇଁ ମିଛ କହିବି, ତ ଚାଲ ଇଏ ହେଲା କଥା ଭାଇ। ଆଉ ଯଦିଓ ପାରୁଛନ୍ତି ପାଣି ଟିକେ ନିହାତି ପାଣି ଡେଲି ଦେବା ପାଇଁ ଚେଷ୍ଟା କରିବେ, ଡେଲି ଦେନେ ବି ବାମ୍ଫ ଉଠେଇଲା ମାନେ ଅଧିକ ଗରମ ହୋଇଥାଏ ଭାଇ, ଅଧିକ ଗରମରୁ ଅଧିକ ପାଚିଥାଏ, ତ ଯଦି ପାରୁଛନ୍ତି ହାଲକା ହାଲକା ପାଣି ଡେଲି ଟିକେ ଦେବେ, ଯେହେତୁ ମାନେ ପତ୍ର ବଞ୍ଚେଇବା ପାଇଁ ମାନେ ଗଛ ବଞ୍ଚେଇବା ପାଇଁ ନିହାତି ପାଣି ଏଇ ମାସଟା ପୁରା ଦେବାକୁ ପଡ଼ିବ। ତ ଚାଲ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ।